ଆଜି ପୁଅ ପାଇଁ ମନଟା ବହୁତ ଖରାପ ଥିଲା। ନମସ୍କାର, ଜୟ ଜଗନ୍ନାଥ। ସବୁ ମାସ ମାନଙ୍କରେ ମାର୍ଗଶିର ମାସର ଗୁରୁବାର ହେଠି ହେଉଛି ସାର। କାରଣ ରାତି 9 ପାହୁଣୁ ସଭିଙ୍କ ଘର ଝୁଣା ଧୂପ ବାସ୍ନାରେ ମହକି ଉଠୁଥାଏ। ମୁଁ ମଧ୍ୟ ଗାଧୋଇ ଆଗ ଠାକୁରଙ୍କୁ ସୁନ୍ଦର ଭାବରେ ପୂଜା କରି ଧୂପଟା ଦେଇଥିଲି। ତାପରେ ତ କ୍ଷୀରି ପ୍ରସ୍ତୁତିରେ ଲାଗି ଯାଇଥିଲି ଆଉ। କ୍ଷୀରି ପ୍ରସ୍ତୁତି କରି ବୋଉଙ୍କୁ ନେଇ ଦେଇଥିଲି ଓ ବୋଉ ମଧ୍ୟ ମାଙ୍କ ପୂଜା ବହୁତ ଭଲ ଭାବରେ କରିଦେଇଥିଲେ। ପୂଜା ସରିଲା ପରେ ଆମେ ସମସ୍ତେ ଖାଇ ଦେଇଥିଲୁ। ତାପରେ ଖରାରେ ଟିକେ ପିଇବା ପାଇଁ ଟିକେ ବାହାରିକି ପଳେଇଥିଲୁ। ଯେହେତୁ ଆଜି ଶୀଘ୍ର ଗାଧୁଆ ହେଇଥିଲା, ମୁଣ୍ଡ ମଧ୍ୟ ଧୁଆ ହେଇଥିଲା, ଟିକେ ବାହାରିକି ପଳେଇଥିଲି ଖରା ପିଇବା ପାଇଁ। ପୁଅ କହିଲା, ମାମା ଆଜି ଦ୍ୱିପହର ଖାଇବାରେ କ'ଣ ବନେଇବ? ମୁଁ କହିଲି, ବାବାରେ ଆଜି ତ ଗୁରୁବାର, ଘିଅ ଛୁଙ୍କର ଡାଲମାଟେ ବନିବ ଆଉ। ନା ଶୀଘ୍ର ବନାଅ ଖାଇବା ଆଉ। ଅରୁଆ ଭାତ ସହିତ ଘିଅ ଛୁଙ୍କର ଡାଲମା, ପାମ୍ପଡ଼, କୋବି ଭଜା, ଶାଗ ଭଜା, ଆଳୁ ଭର୍ତ୍ତା ଓ କ୍ଷୀରି ମିଶାଇ ସମସ୍ତେ ଖାଇ ଦେଇଥିଲୁ। ଯେହେତୁ ଆଜି ପୁଅର ସ୍କୁଲ ଛୁଟି ଥିଲା, କହିଲା ମାମା ମୋତେ ଆଜି ଟିକେ ଖୁଆଇଦିଅ, ତମେ ଝିଅକୁ ଖାଉଛ। ପୁଅ ବାଥରୁମ୍ରେ ପଡ଼ି ତାର ଗୋଡ଼ଟି ଖଣ୍ଡିଆ ଯାଇଥିଲା, ମନଟି ଭାରି ଖରାପ ଥିଲା। ସେଥିପାଇଁ ବୋଉ ଆଜି ରାତିରେ ସତ୍ସଙ୍ଗ ଥିଲା ପଡ଼ିଶା ଘରେ, ସେ ଭୋଜି ଆଣିଥିଲେ, ଆମେ ବୋଉ ମୁଁ ଖାଇ ଦେଇଥିଲୁ।